ମୋନାଲିସାର ଆଜି ବାସର ରାତି। ବନ୍ଧୁବାନ୍ଧବରେ ଘର ପୁରୀ ଉଠୁଛି। କଲିକତାରୁ ଦାମୀ ଦାମୀ ଫୁଲ ଅଣାଯାଇ ଗେଟ୍ ଠାରୁ ଆରମ୍ଭ କରି ବାସର ଶେଜ ସଜା ହେଇଛି। ସହରର ଧନୀ ଲୋକ ପୁଅର ବାହାଘର, ପୁଣି ଦେଖିଲା ଭଳିଆ ବାହାଘର ହବ ନା ଆଉ। ସେ ପୁଣି ଏମିତି ସେମିତି ଲୋକ ନୁହଁ। ବିଶିଷ୍ଟ କଣ୍ଟ୍ରାକ୍ଟର ମୋହନ ମିଶ୍ରଙ୍କ ଏକମାତ୍ର ପୁଅ ବିଜନ ମିଶ୍ରର ବାହାଘର। ରାଜଧାନୀର ଏକ ବଡ଼ ହୋଟେଲରେ ରିସିପ୍ସନର ଆୟୋଜନ କରାଯାଇଥିଲା। ମନ୍ତ୍ରୀ ଏମ୍ଏଲ୍ଏଠୁ ଆରମ୍ଭ କରି ବଡ଼ ବଡ଼ ଶିଳ୍ପପତି ଯୋଗ ଦେଇଥିଲେ। ଭୋଜିଭାତ ଖିଆପିଆର ପର୍ବ ସରିଗଲା। ଏଥର ବରକନ୍ୟାଙ୍କର ପରିଚୟର ପର୍ବ, ପରସ୍ପର ପରସ୍ପରକୁ ଚିହ୍ନିବାର ରାତି, ଜୀବନର ପ୍ରଥମ ରାତି, ବାସର ରାତି। ମୋହନ ମିଶ୍ରଙ୍କ ବିରାଟ ଅଟ୍ଟାଳିକା, ଯେଉଁଟାକି ରାଜଧାନୀର ଛାତି ଉପରେ ଦଣ୍ଡାୟମାନ। ମିଶ୍ର ମହଲରେ ପାଳିତ ହେବ ବିଜନ ଆଉ ମୋନାଲିସାର ବାସର ରାତି। ଯେଉଁ ମହଲକୁ ଆଜି ଦିନରେ ହିଁ ମୋହନ ମିଶ୍ର ତାଙ୍କ ପୁଅକୁ ଗିଫ୍ଟ ଦେଇଛନ୍ତି। ବିଜନ ମୋନାଲିସାକୁ ଭଲ ପାଇ ବାହା ହେଇଛନ୍ତି। ଏ ଭଲ ପାଇବା ଆଜିର ନୁହଁ, ଦୀର୍ଘ ବର୍ଷର। ଘର ପରିବାରର ବାରଣ ସତ୍ତ୍ୱେ ବାହାଘର ହୋଇଛି। ଯେହେତୁ ଗୋଟେ ବୋଲି ପୁଅ, ସେଥିପାଇଁ ବିଶେଷ କିଛି ପ୍ରତିବାଦ କରିପାରିଲେନି ମୋହନ ମିଶ୍ର। ତଥାପି ଏ ବାହାଘରରେ ଅସନ୍ତୁଷ୍ଟ ସେ। ବାସର ଘରେ ଫୁଲଶଯ୍ୟାରେ ବସିଥାଏ ମୋନାଲିସା। ଦେହରେ ଥାଏ ନବବଧୂର ବେହରଣ, ମଥାରେ ଟିପି ଟିପି ଚନ୍ଦନ, ପାଦରେ ଅଳତା, ଦେହରେ ଭରି ଭରି ଗହଣା ସାଙ୍ଗକୁ ଘରସାରା ଦାମୀ ଦାମୀ ଫୁଲର ରୋଷଣୀ। ରଜନୀଗନ୍ଧାର ମହକରେ ଫାଟି ପଡ଼ୁଥାଏ ସାରା ଘର। ଆଜି ଭଳି ରାତିରେ ସବୁ ଝିଅଙ୍କ ଆଖିରେ ସ୍ୱପ୍ନ ସବୁ ଖୁନ୍ଦି ହେଇଥାନ୍ତି। ଲାଜ ଆଉ ଭୟରେ ନଇଁ ପଡ଼େ ଆଖି ପତା। ହେଲେ ମୋନାଲିସା ପାଖରେ ଏସବୁର ବ୍ୟତିକ୍ରମ କାହିଁକି? କ'ଣ ହେଇଛି ତାର? ସେ କ'ଣ ଖୁସି ନୁହେଁ ଏ ବାହାଘରରେ? ଡୋର ଖୋଲି ଘର ଭିତରକୁ ପଶି ଆସିଲେ ବିଜନ। ବିଜନ ଆଖିରେ ମେଞ୍ଚାଏ ଖୁସି। ଦିନେ ମୋନାଲିସା ଥିଲା ତା ପ୍ରେମିକା, ତା ମନର ମାନସୀ। ଆଜିଠୁ ସିଏ ହେବ ତା ସୁଖ ଦୁଃଖର ସାଥୀ, 7 ଜନ୍ମ ପାଇଁ ତା ଅର୍ଦ୍ଧାଙ୍ଗିନୀ। ମୋନାକୁ ଚାହିଁ ଟିକେ ହାଲକା ହସଟିଏ ହୋଠ ପାଙ୍କରୁ ଫିଙ୍ଗିଦେଲା ବିଜନ। ହେଲେ ମୋନାଲିସାର କିଛି ପ୍ରତିକ୍ରିୟା ନାହିଁ। ନାହିଁ ବି ଆଜି ରାତିରେ ଅଜଣା ଭୟ। ସମ୍ଭ୍ରମତାରେ ସଜାଡ଼ି ନେଉନି ନିଜକୁ, ଛାତିରେ ବି ଛନକା ପଶୁନି। ବିଜନ ଆସି ପାଖରେ ବସିଲା, ସାଙ୍ଗରେ ଆଣିଥିବା ହୀରାର ହାରଟିକୁ ଖୋଲିଲା। ମୋନା, ବେକ ଦେଖାଅ। ଆଜି ରାତିରେ ଏଇ ଛୋଟିଆ ଉପହାରଟିକୁ ତୁମକୁ ମୁଁ ପିନ୍ଧେଇ ଦିଏ। ସୁନା ଝିଅଟି ପରି ବେକ ଦେଖାଇଥିଲା ମୋନା। ହାରଟିକୁ ପିନ୍ଧେଇ ଦେଲା ବିଜନ। କ'ଣ ହେଇଛି ମୋନା, ଏମିତି ଉଦାସ କାହିଁକି? ଓହୋ, ଘର କଥା ଆଉ ସାଙ୍ଗସାଥୀଙ୍କ କଥା ମନେ ପଡ଼ୁଛି ବୋଧେ। ମୋନା କହିଲା, ହଁ, ଖାଲି ସେତିକି ନୁହେଁ, ଆହୁରି ବହୁତ କିଛି ମନେ ପଡ଼ୁଛି। ବିଜନ କହିଲା, ଓ, ଆମ ଭଲ ପାଇବା, ଆମେ ବିତେଇଥିବା ଅନେକ ମୁହୂର୍ତ୍ତ ଏଇଆ ନା? ନା, ତାହେଲେ ଆଉ କ'ଣ? ତମେ ସେ କଥା ଜାଣିବା ଦରକାର ନାହିଁ। ଆରେ ମୋତେ କହିବନି ତ ଆଉ କହିବ କାହାକୁ? ତମକୁ କହିଲେ ତମେ କ'ଣ କରିପାରିବ? ବରଂ କଷ୍ଟ ପାଇବ। ତମେ କ'ଣ କହୁଛ? ମୁଁ କିଛି ବୁଝିପାରୁନି। ଛାଡ଼ ସେ କଥା। ଆଜି ଭଳି ରାତିରେ ଏସବୁ ବାଜ କଥା ଗୁଡ଼ା ମନରେ ଆଣିଲେ ରାତିଟା ଫିକା ପଡ଼ିଯିବ। ଏ ରାତି ଆମ ପାଇଁ ସ୍ୱପ୍ନର ରାତି। ଏ ରାତିକୁ ଠିକ୍ ଭାବେ ଆମେ ସଦୁପଯୋଗ କରିବା, କାହିଁକି ନା ଏ ରାତି ଜୀବନରେ ଥରେ ଆସେ। ମୋନା କହିଲା, ମୋ ପାଇଁ ତ ଏ ରାତି ଆଗରୁ ଥରେ ଆସି ସାରିଛି। ମୋନା, ତମେ ଏମିତି କ'ଣ କହୁଛ? ସତ କହୁଛି। ଅବାକ ହେଇଗଲା ବିଜନ ମୋନା ମୁହଁରୁ ଏ ପ୍ରକାର ଅସମ୍ଭବ କଥା ଶୁଣି। ମୋନା କହୁଥିଲା, ଆଜିଠାରୁ ତମ ସହିତ ମୋର ସମ୍ପର୍କ ଅଲଗା। ମୁଁ କେବେ ବି ତମର ସ୍ତ୍ରୀ ହେଇପାରିବିନି, କାହିଁକି ନା ଦେହଟା ମୋର ଆଗରୁ ଅଇଁଠା ହେଇ ସାରିଛି। ନାଇଁ ମୋନା, ତମେ ଏମିତି ମିଛ କଥା କୁହନା। ଏମିତି ମନଗଢ଼ା ବାହାନା କରନା। ମିଛ ନୁହେଁ କି ବାହାନା ନୁହେଁ, ମୁଁ ସତ କହୁଛି। ମୁଁ ଅପବିତ୍ର ହେଇ ସାରିଛି, ଅଛୁଆଁ ହେଇ ସାରିଛି। ତାହେଲେ ଆଗରୁ ମୋତେ ଲୁଚେଇଥିଲ କାହିଁକି? ମୋତେ ଭଲ ପାଇ ଆଉ କେଉଁ ପୁରୁଷକୁ ଦେହ ବାଣ୍ଟି ଦେଲା ପରେ ମୋତେ ପୁଣି ବାହାହେଲ କୋଉଥିପାଇଁ? ମୁଁ କିନ୍ତୁ ଜାଣିଶୁଣି କିଛି କରିନି। ଯାହା ବି ହେଇଛି ମୋ ଅଜାଣତରେ। ତାହେଲେ କୁହ, କୁହ କିଏ ସେ? କହିଦେଲେ ତ ସବୁ ସରିଯିବ, ନିଆଁ ଲାଗିଯିବ ସବୁ ଖୁସିରେ। ନା, ତମକୁ କହିବାକୁ ପଡ଼ିବ। ସେ ପୁରୁଷ ଜଣକ ଆଉ କେହି ନୁହେଁ,
ତମ ବାପା ଠାଏ କରି ମୋନା ଗାଲିରେ ଚାପୁଡ଼ାଟିଏ କଷିଥିଲା ବିଜନ। ତମକୁ ଟିକେ ଖରାପ ଲାଗୁନି ମୋ ବାପାଙ୍କ ନାଁରେ ଏମିତି କଥା କହିବା ପାଇଁ? ଛି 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 ଛି, ଆରେ ସିଏ ତମ ଦେବତୁଲ୍ୟ ଶ୍ୱଶୁର, ସିଏ ପୁଣି ତମ ସହ। ନାଇଁ ମୋନା, ଏକଥା ମିଛ, ସମ୍ପୂର୍ଣ୍ଣ ମିଛ। କୋଉଟା ମିଛ ଶୁଣିବ? ଶୁଣ, ସେଦିନ ଥିଲା ମୋ ଜୀବନରେ ଗୋଟେ ଅଶୁଭ ରାତି। ଏକ ବଡ଼ ଇଭେଣ୍ଟ ପାଇଁ ମୁଁ ହୋଷ୍ଟର ହେଇ ଆସିଥିଲି ହୋଟେଲ ବ୍ଲୁ ହେଭେନ୍କୁ। ପ୍ରୋଗ୍ରାମ ସରିଗଲା ପରେ ମୁଁ ମୋ ରୁମ୍ରେ ରେଷ୍ଟ ନେଉଥାଏ। ମୋ ଇଭେଣ୍ଟ ମ୍ୟାନେଜର ମୋତେ ପେମେଣ୍ଟ ଦେବାକୁ ମୋ ରୁମ୍କୁ ଆସିଲେ। ତାଙ୍କ ସହ ଥିଲେ ତମ ବାପା। ଆଜିର ଇଭେଣ୍ଟର ପ୍ରାୟୋଜକ ସିଏ ଥିଲେ ବୋଲି ମ୍ୟାନେଜର କହିଲେ। ଆମେ ସମସ୍ତେ ଏକାଠି ଡିନର କଲୁ। ବାସ୍, ତାପରେ ମୁଁ ଆଉ କିଛି ଜାଣିନି। ମୋର ସେନ୍ସ ଆସିଲା ବେଳକୁ ଅସଂଯତ ଅବସ୍ଥାରେ ମୁଁ ନିଜକୁ ଆବିଷ୍କାର କଲି। ମୋ ଦେହରେ ଆଞ୍ଚୁଡ଼ା ଦାଗ, ମୋ ଡ୍ରେସ୍ ଚିରି ଯାଇଛି। ସେତେବେଳକୁ ସେ ରୁମ୍ରେ ଆଉ କେହି ନଥିଲେ। ସାଙ୍ଗେ ସାଙ୍ଗେ ମୁଁ ଇଭେଣ୍ଟ ମ୍ୟାନେଜରକୁ ଫୋନ୍ କଲି, କେସ୍ କରିବାକୁ ଧମକ ଦେଲି। ତାପରେ ସବୁ ସତ କଥା ଜଣାପଡ଼ିଲା। ଆଉ କିଛି ଷ୍ଟେପ୍ ନେଲେ ମୁଁ ବଦନାମ ହୋଇଯିବା ଭୟରେ ଚୁପ୍ ରହିଲି। ହେଲେ ଆଜି ଜାଣିଲି ସେ ଲୋକଟି ତମର ବାପା ବୋଲି। ଯଦି ବିଶ୍ୱାସ ନ ହେଉଛି ତାର ପ୍ରମାଣ ମୋ ପାଖରେ ଅଛି। ଏଇ ଦେଖ ତମ ବାପାଙ୍କର ଭୋଟର ଆଇ କାର୍ଡ ଆଉ ଏ ମନି ପର୍ସ। ମୋ ବେଡ୍ ଉପରେ ମୁଁ ପାଇଥିଲି ୟାକୁ, ଆଉ ସେଦିନ ମୁଁ ୟାକୁ ସାଇତି ରଖିଛି। ୟା ପରେ ତମେ କ'ଣ କହିପାରିବ ଯେ ମୁଁ ଯାହା କହୁଛି ମିଛ କହୁଛି ବୋଲି? ବିଜନ ତା ବାପାଙ୍କର ଫଟୋ ଆଉ ପର୍ସରୁ କିଛି କାଗଜପତ୍ର ଦେଖି ଥମ୍ ହେଇଗଲା। କ'ଣ କରିବ କିଛି ବୁଝିପାରୁନଥିଲା। ଏଇ ବୟସରେ ବି ତା ବାପା ଏଭଳି କଳାକାରନାମା କରିପାରନ୍ତି? ଛି, ବାପା ଡାକିବାକୁ ଘୃଣା ଲାଗୁଛି। କ'ଣ କହି ବୁଝେଇବ ମୋନାକୁ? କେମିତି ବା ବୁଝେଇବ? ଯେତେ ବୁଝେଇଲେ ବି ମୋନା ବୁଝୁନଥିଲା। ମୋନା କହୁଥିଲା, ମୁଁ ଆଉ ତମର ହେଇପାରିବିନି ବିଜନ। ଏ ଦେହଟା ମୋର ଅଇଁଠା ସାରିଛି, ଆଉ ସେ ଅଇଁଠା ଦେହକୁ ଆଜି ଭଳି ରାତିରେ ତମକୁ ସମର୍ପି ଦେଇ ମୁଁ ଆଉ ପାପ କରିପାରିବିନି। ରାତି ପାହିବାକୁ ଅଳ୍ପ ସମୟ ବାକି ଅଛି। ପାରିବ ତ ମୋତେ ବିଦାୟ ଦିଅ, ମୁଁ ଚାଲିଯିବି। ବିଜନ କହୁଥିଲା, କୁଆଡ଼େ ଯିବ? କାହା ପାଖକୁ ଯିବ? ମୋନା କହୁଥିଲା, ଟ୍ରେନ୍ ଲାଇନ୍କି ଯିବି। ଟ୍ରେନ୍ ଲାଇନ୍ରେ ଶୋଇ ଜୀବନ ହାରିଦେବି। ଅନେକ ବୁଝେଇଲା ବିଜନ, ହେଲେ ବୁଝୁନଥିଲା ମୋନା। ସକାଳ ହେଲା, ହେଲେ ଚଉଠି ଘରର କବାଟ ଭିତରୁ ବନ୍ଦ ଥିଲା। ଯେତେ ଡାକିଲେ ବି କେହି ଶୁଣୁନଥିଲେ। ଶେଷରେ ପରିବାର ଲୋକ କବାଟ ଭାଙ୍ଗି ଦେଖିଲେ ଯେ ଦୁହେଁ ବିଷ ଖାଇ ଆତ୍ମହତ୍ୟା କରିଛନ୍ତି। ଚିଠିଟି ଲେଖିଦେଇ ଯାଇଛି ବିଜନ।